ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି। ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ଚୌକିରେ ରଖିଥାଏ ଗୋଟିଏ କୁକୁର। ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମ କୁକୁଡ଼ାକୁ ଗୋଟେ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କଣ ହେବ, ପ୍ରକୃତି ଛାଡୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ାକୁ ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁରକୁ ଭାରି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗି ଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କର ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ। ଦିନକର କଥା। ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧଡ଼ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ଦେଖିଲା, ସୋମା ପାଣିରେ ବୁଡୁଛି ଆଉ ଉଠୁଛି। ହାସିନାର ଆଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା, ବର ଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ କହିଲା, "ସୋମା, ୟାକୁ ଧରି ପକା।" ସୋମା ଲଟାକୁ ଜୋର କରି ଧରିଲା। ହାସିନା ଲଟା କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ "ଦୌଡ଼ି ଆସ, ଦୌଡ଼ି ଆସ" କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେ ଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାକୁ ଟାଣିବା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣ ପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, "କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା।" କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, "ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି।" କରିମ କୃପାସିନ୍ଧୁ କୋଳା କୋଳି ହେଲେ। ସୋମା ଓ ହାସିନାଙ୍କର ମୁହଁରେ ଫୁଟି ଉଠିଲା ହସ।